ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ତ କ'ଣ କରୁଛନ୍ତି? ଆଉ ଆଜିର ଭିଡ଼ିଓର ଷ୍ଟାର୍ଟିଂ ଦେଖିକି ସମସ୍ତେ ଗେସ୍ କରୁଥିବେ କି କେଉଁଠି ନିଆଁ ଲାଗିଯାଇଛି ବୋଧେ। ଆକ୍ଚୁଆଲି ମୋତେ ବି ଷ୍ଟାର୍ଟିଂରେ ସେଇ ଟାଇପ୍ର ଲାଗିଲା, ବଟ୍ ଭୁବନେଶ୍ୱରରେ ମାନେ 2-3 ଦିନ ତଳର ଭିଡ଼ିଓ ଏଇଟା। ଆକ୍ଚୁଆଲି ମୁଁ ଏଡ଼ିଟ୍ କରିନଥିଲି, ଆଜି ଏଡ଼ିଟ୍ କରୁଛି। ତ ବହୁତ ଜୋରରେ କୁହୁଡ଼ିଆ ପାଗ ହେଇଥିଲା, ମାନେ 10:00-11:00 ପର୍ଯ୍ୟନ୍ତ ଏମିତି ପାଗ ହେଇକି ଥିଲା। ତ ସେଇଦିନର ଏଇ ମାନେ ଭିଡ଼ିଓଟା ତ ଏଣ୍ଡ ତକ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଆଜିର ଭିଡ଼ିଓଟି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଲେଟ୍ସ ଗେଟ୍ ଷ୍ଟାର୍ଟେଡ୍। ଗୁଡ୍ ମର୍ଣ୍ଣିଂ ଗାଇସ୍, ତ ଏବେ 7:00 ହେଇଗଲାଣି ଆଉ କେତେ ଜୋରରେ କୁହୁଡ଼ି ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ତ ଶୀତ ବି ଲାଗୁଛି ପ୍ରବଳ ଜୋରରେ। ତ ମୋତେ ଆକ୍ଚୁଆଲି ମୁଁ ତ ଉଠି ସାରିଲିଣି ଆରାଉଣ୍ଡ 6 AM ରେ ମୁଁ ଉଠିଲି, ବଟ୍ ବାହାରକୁ ବାହାରିନଥିଲି, ଲିଟରାଲି ବାହାରକୁ ବାହାରିନଥିଲି। ବଟ୍ ମୁଁ ଭାବିଥିଲି ଯେତେବେଳେ ବାହାରକୁ ବାହାରିବି ଆପଣମାନଙ୍କୁ ଏଇ ନଜାରାଟା ନିହାତି ଦେଖେଇବି ବୋଲି, କାହିଁକିନା ଆଜି ପୁରା ମାନେ ଏଇଟା ଗେଟ୍ ପୁରା ଗେଟ୍ ପାଖରେ ହିଁ ମାନେ ଯେମିତି ଲାଗୁଛି କି କୁହୁଡ଼ି ଗୁଡ଼ା ପୁରା ବହୁତ ଶୀତ ଲାଗୁଛି। ତ ଆକ୍ଚୁଆଲି ଚାଲନ୍ତୁ ଯିବା କିଚେନ୍କୁ, ରୋଷେଇ କରିବାର ଅଛି ମୋତେ। ତ ଦେଖିଲେ ନା, ଜଷ୍ଟ ମୁଁ ରୋଷେଇ କରିବା ପାଇଁ କବାଟ ମାନେ ସରି ଝରକା ଖୋଲିଥିଲି, ତ ମୋତେ ପୁରା କୁହୁଡ଼ି ଭରପୁର ଦେଖାଗଲା। ତ ବାହାରକୁ ବାହାରିନଥିଲି କାହିଁକିନା ମୋତେ ପ୍ରବଳ ଜୋରରେ ଥଣ୍ଡା ହେଇଯାଇଛି, ସୋ ଦେଟ୍ ତ ବହୁତ ଲେଟ୍ ହେଇଗଲାଣି, ମାନେ ଲେଟ୍ ଇନ୍ ଦ ସେନ୍ସ ଘରର ଗୋଟେ ପରେ ଗୋଟେ କାମ କରିବା ପାଇଁ ବହୁତ ଲେଟ୍, ମାନେ 7:00 ବାଜିଗଲାଣି। ତ ଏବେ ବନେଇବି ଫୁଲକୋବି ତରକାରୀ, ଭାତ ଅଲରେଡ଼ି ବସିଛି, ଦେନ୍ ରୁଟି ଫୁଟି ଯାହା ଗୋଟେ ବନେଇବା। ପ୍ରବଳ ଜୋରରେ ଥଣ୍ଡା ହେଇ, ସିରିୟସ୍ଲି ଏତେ ଜୋରରେ ଥଣ୍ଡା ହେଇଯାଇଛି ସେପଟକୁ ଯାଇକି, କାହିଁକିନା ପାଣି ଚେଞ୍ଜ ହେଲେ ଅବଭିୟସ୍ଲି ସେ ଟାଇପ୍ର ହୁଏ, ଥଣ୍ଡା ଧରିବ, ମାନେ ଟାୟାର୍ଡ଼ ଟାୟାର୍ଡ଼ ବହୁତ ଫିଲ୍ ହେବ, ଏମିତି ହିଁ ହୁଏ। ତ କଥା ହେବିନି, ସବୁ କାମ ସାରିଦିଏ, ଦେନ୍ ତା'ପରେ ଆରାମରେ ଫୁର୍ସତରେ ବସିକି କଥା ହେବି। ତ ଚାଲନ୍ତୁ ଫଟାଫଟ କାମ କରିବା। ତ ଏଠି ମୁଁ ଫୁଲକୋବିକୁ ମାନେ ପୁରା ଛୋଟ ଛୋଟ ପିସ୍ ଏମିତି କରିଦେଉଛି। ଆକ୍ଚୁଆଲି ଯେତେବେଳେ ଗୋଟା କୋବିଟା ଆସିଥାଏ ତାକୁ ମୁଁ ଏମିତି ଯେଉଁ ପାଖୁଡ଼ା ପାଖୁଡ଼ା ବାହାର କରିଦିଏ, ଦେନ୍ ମୁଁ ଛୋଟ ଛୋଟ ପିସ୍ କରେ। ସମସ୍ତେ ଏଠି ଭାବୁଥିବେ ଫୁଲକୋବି ତରକାରୀ ଏତେ ଛୋଟ ଛୋଟ ପିସ୍ କାହିଁକି, ଆକ୍ଚୁଆଲି ମୁଁ ଜାଣିନି ମୋ ମାଇଣ୍ଡରେ ଏଇଟା ଥିଙ୍କିଂ ନା କ'ଣ। ମୋତେ ଆକ୍ଚୁଆଲି ଲାଗେ କି ଫୁଲକୋବି ଭିତରେ କେଉଁଠି ପୋକ ପୋକ ରହିଯାଇଛି, ମୋତେ ଖାଲି ପୋକ ପୋକ ଚାରିଆଡ଼େ ଦେଖାଯାଉଥାଏ। ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ବଟ୍ ମୁଁ ଯେତେ ତାକୁ ବହୁତ ଛୋଟ ଛୋଟ ପିସ୍ କରିଦିଏ, ବଟ୍ ମୁଁ ମାନେ ଦେଖି ଚାହିଁକି କରେ ଯେଉଁଥିରେ କି ମେଲ୍ଟ ଯେମିତି ନ ହଉ, ପୁରା ଜଗି ଜଗି ଥାଏ। କାହିଁକିନା ଯେତେବେଳେ ତାକୁ ବଏଲ୍ କରାଯାଉ କିମ୍ବା ଫ୍ରାଏ କରିକି ବି କରାଯାଏ, ତ କମ୍ ଅଏଲ୍ରେ ଯଦି କରିବା ଆମେ ଫର୍ ସିଓର ବଏଲ୍ କରିକି ହିଁ କୋବିକୁ କରିବା ପାଇଁ ପଡ଼େ। ତ ଏଠି ଆପଣମାନେ ଦେଖିପାରୁଥିବେ ମୁଁ କେତେ ଛୋଟ ଛୋଟ ପିସ୍ କହିଦେଉଛି। ଆକ୍ଚୁଆଲି ମୋର ପୋକକୁ ବହୁତ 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 ଡର ଥାଏ, ଯେଉଁ ମାନେ ହ୍ୱାଇଟ୍ କଲର୍ର ଥାନ୍ତି ନା, ଆଉ ଗ୍ରୀନ୍ କଲର୍ର ବି ଗୋଟେ ଗୋଟେ ମାନେ ତା ଭିତରେ ଯେଉଁ ପଶି ପଶି ଥାନ୍ତି। ବଟ୍ ଏବେ ଯେଉଁ ଷ୍ଟାର୍ଟିଂ ଶୀତ ଦିନର ଷ୍ଟାର୍ଟିଂରେ ଯେଉଁ କୋବି ଗୁଡ଼ା ଆସେ ରେଟ୍ ବି ବହୁତ ଥାଏ, ସେତେବେଳେ ଏତେ ପୋକ ନଥାନ୍ତି। ବଟ୍ ଯେତେବେଳେ ୱିଣ୍ଟର୍ ଏଣ୍ଡ କିମ୍ବା ସିଜନ୍ ନଥାଏ ଯେଉଁ କୋବି ଗୁଡ଼ା ମିଳେ, ଫୁଲକୋବି ଖାସ୍ କରିକି ମୁଁ କହୁଛି, ସେତେବେଳେ ମାନେ ବହୁତ ପୋକ ବାହାରନ୍ତି। ଏବେ ନଥାଏ ମୁଁ ଜାଣିଛି କି ଏବେ ପୋକ ବାହାରିବେନି, ପୁରା ଫ୍ରେଶ୍ କୋବି ଥିବ, ହେଲେ ବି ମୋ ମାଇଣ୍ଡରେ ଏଇଟା ଗୋଟେ ମାନେ ବସିଯାଇଛି କି ନାହିଁ, କୋବି ମାନେ ହିଁ ପୋକ ଥିବ। ମୁଁ ତାକୁ ସେଥିପାଇଁ ପୁରା ଛୋଟ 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 ପିସ୍ କରିକି କରେ। ତ ଏବେ କୋବି ତାକୁ କାଟିଦେଲି, ତା'ପରେ ତାକୁ ହଳଦୀ ପାଣିରେ କିଛି ସମୟ ଡିପ୍ କରିକି ରଖିବି, ଦେନ୍ ତାକୁ ବଏଲ୍ କରିବି। ଏବେ ମୁଁ କମ୍ ଅଏଲ୍ରେ ସବୁ ଜିନିଷ ଖାଉଛି, ସୋ ଦେଟ୍ ମୁଁ ୟାକୁ ଫ୍ରାଏ କରିବିନି, ୟାକୁ ବଏଲ୍ ହିଁ କରିବି। ତ ଏଠି ଅଳ୍ପ ଟିକିଏ ପାଣି ଫୁଟିଗଲା ପରେ ତାକୁ ମୁଁ ବଏଲ୍ ହେବା ପାଇଁ ଛାଡ଼ିଦେଇଛି, ଆଉ ମୋର ଭାତ ବି ହେଇଗଲାଣି। ଫିର୍ ବି ଦେଖନ୍ତୁ କୁହୁଡ଼ି କମିନି, ଏବେ ଆରାଉଣ୍ଡ 8:00 ହେଇଯାଇଥିଲା, କମିନଥିଲା। ତ ଚାଲନ୍ତୁ ତରକାରୀ ବନେଇବା, ଯେଉଁଟାକି ବହୁତ ଇଜି, ଆଉ ସେଇ କଢ଼େଇରେ ହିଁ, ଯେଉଁ କଢ଼େଇରେ ମୁଁ ବଏଲ୍ କରିଥିଲି ସେଇଥିରେ ହିଁ କରିଦେଉଛି, ସୋ ଦେଟ୍ ଟିକିଏ ମାନେ ମେସେଜ୍ ଜଣାପଡ଼ୁଥିବ, ବଟ୍ କ୍ଲିନ୍ ଅଛି ମୋର କଢ଼ାଇ। ତ ମୁଁ 1 teaspoon ପକେଇଦେଲି ଅଏଲ୍, ଦେନ୍ ପଞ୍ଚଫୁଟଣ, ଦେନ୍ ହଳଦୀ ମୁଁ ଫଟାକି ପକାଏ। ମସଲା ପକେଇବା ଆଗରୁ ଫଟାକି ହଳଦୀ ପକେଇବି, ତ ଫଟାକି ମସଲା ପକେଇବି। ଯଦି ଆମେ ହଳଦୀ ପକେଇକି ଯଦି ମସଲା ଯେଉଁ ଗ୍ରାଇଣ୍ଡେଡ଼୍ ମସଲା ପକାଉଛନ୍ତି, ଦେନ୍ କିମ୍ବା ଯଦି ଟମାଟୋ ପକାଉଛନ୍ତି, ନିଜ ଦେହକୁ ଯେଉଁ ଛିଟକିବା କିମ୍ବା ଚାରିଆଡ଼େ ଯେଉଁ ମେସି ହେଇଯାଏ ମାନେ ଚଡ଼ଚଡ଼ ହେଇକି, ସେଇଟା ହୁଏନି। ତ ତା'ପରେ ମୁଁ ଟିକିଏ ପକେଇଦେଲି ଲଙ୍କା ଗୁଣ୍ଡ, ଦେନ୍ କସ୍ତୁରୀ ମେଥି ପତ୍ର ଟିକିଏ ପକେଇଦେଲି, ନିହାତି ପକେଇବେ ୟାର ଯେକୌଣସି ତରକାରୀ ହଉ, କସ୍ତୁରୀ ମେଥି ପତ୍ର ଯଦି ପକେଇଲେ ଏତେ ଟେଷ୍ଟ ଆଉ ମାନେ ତା'ର ଯେଉଁ ସ୍ମେଲ୍ ବହୁତ ବଢ଼ିଆ ହୁଏ। ତ ଏଠି ମସଲା ମୋର ଫ୍ରାଏ ହେଇଗଲା, ବହୁତ କମ୍ ମସଲା ମୁଁ ୟୁଜ୍ କରୁଛି, ଆପଣମାନେ ଭାବୁଥିବେ କେତେ କମ୍ ମସଲାରେ ତରକାରୀ, ବଟ୍
ଏଇଟା ଆମ ମାଇଣ୍ଡର ଥିଙ୍କିଂ ଥାଏ କି କମ୍ ମସଲା କମ୍ ଅଏଲ୍ରେ ଟେଷ୍ଟ ଲାଗିବନି, ବଟ୍ କରିକି ଦେଖନ୍ତୁ ଫୋର୍ ସିଓର୍ ଟେଷ୍ଟ ଲାଗିବ। ଆପଣ ଯଦି ଇନଗ୍ରେଡ଼ିଏଣ୍ଟ ଠିକ୍ ଆକାରରେ ପକାଇଥିବେ ତାହେଲେ ଫୋର୍ ସିଓର୍ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଇଏ ଫ୍ରାଏ ହେଇଗଲା, ଫ୍ରାଏ ହେଇସାରିଲା ପରେ ସରି ମାନେ ମସଲା କଷି ହେଇଗଲା, କଷି ହେଲା ପରେ ମୁଁ କୋବିକୁ ପକାଇଦେଲି। କୋବି ଟିକେ ମସଲାରେ ଫ୍ରାଏ ହେଇଯିବ, ଦେଟ୍ସ ଇଟ୍। ତା'ପରେ ଯଦି ଆପଣଙ୍କୁ ୱାଟର୍ ପକାଇବାର ଅଛି, ମାନଙ୍କର ଝୋଳ କରିବାର ଅଛି, ତ ଆପଣ ଝୋଳ ବି କରିପାରିବେ। ଯେହେତୁ ବିକାଶ ଅଫିସ୍ ନେବେ, ସୋ ଦେଟ୍ ମୁଁ ଝୋଳ କରିବିନି, କଷା କଷା ଟାଇପ୍ର କରିବି। ତ କେମିତି ଲାଗିଲା କ'ଣ ରେସିପି ନିହାତି ଜଣାଇବେ। ହେ ଗାଇଜ୍, ଗୁଡ଼୍ ଇଭିନିଂ। ତ କ'ଣ କରୁଛନ୍ତି ସମସ୍ତେ? ଆଉ ଆପଣମାନେ ଭାବୁଥିବେ ମର୍ଣ୍ଣିଂରୁ ଡାଇରେକ୍ଟ ଇଭିନିଂକୁ କେମିତି, ଆକ୍ଚୁଆଲି କ'ଣ ହେଲା ମୁଁ କହିଦେଉଛି। ଆକ୍ଚୁଆଲି ମୋର ପ୍ରବଳ ଜୋରେ ହେଡ଼େକ୍ ହେଲା, ଯେମିତିକି ମାନେ ଥଣ୍ଡା ଟିକେ ଟିକେ ହେଇଯାଇଥିଲା ମୋତେ। ଆମର ୱାନ୍ ସାଇଡ଼୍ରେ ଯେତେବେଳେ ହେଡ଼େକ୍ ହୁଏ, ଏତେ ଜୋରେ ହୁଏ, ଆଉ ମାନେ ଟଲରେଟ୍ କରିହୁଏନି। ତ ସେଥିପାଇଁ ବହୁତ ଜୋରେ ହେଡ଼େକ୍ ହେଲା, ମୁଁ କହିଲି ବାପରେ। ଆଉ ସେଥିପାଇଁ ଲଞ୍ଚ ବି କରିନଥିଲି, ଲଞ୍ଚ ଜଷ୍ଟ କଲି ମାନେ ତିନିଟା ପାଖାପାଖି ଲଞ୍ଚ କଲି। ଆଉ ଘର କାମ ବି କିଛି କରିନି, ଯେମିତି ସେମିତି ସବୁ ପଡ଼ିଛି, ଘର କାମ କିଛି ବି ହେଇନି। ତ ଏବେ ଯିବି ଝାଡ଼ୁ ଫାଷ୍ଟ ଟିକେ ଲଗାଇବି। ଝାଡ଼ୁ ଲଗାଇ ସାରିଲା ପରେ ଏଠି ଶୋଇଥିଲି, କମଳ ଏମିତି ପୁରା ଗୋଡ଼େଇ ଗୋଡ଼ାଇକି ଶୋଇଥିଲି, ଥଣ୍ଡା ବି ଲାଗୁଥିଲା। ଡୋଣ୍ଟ ନୋ ୟାର, ମାନେ ଏବେ ଘରକୁ ଯାଇଥିଲି ମୁଁ, ଆମ ସେପଟେ ଏରିଆ ମାନେ ପାହାଡ଼ି ଅଞ୍ଚଳ, ସେପଟେ ଯେତିକି ଜୋର ଥଣ୍ଡା ଲାଗିବା କଥା, ଏପଟେ ଏତେ ଜୋରରେ ଥଣ୍ଡା ଲାଗୁନି ଯେତିକି ଭୁବନେଶ୍ୱରରେ ଥଣ୍ଡା ଲାଗୁଛି। ସିରିୟସ୍ଲି ଆଉ ସବୁକିଛି ମାନେ ଅଲଟା ହେଇଗଲା ବୋଧେ, ମାନେ ଏପଟଟା ସେପଟକୁ ପଳାଇଲା, ସେପଟେ ଏପଟକୁ ପଳାଇଆସିଲା ଭଳିଆ ଲାଗୁଛି। ଆମ ନାକ ଏବେ ବି ପୁରା ଚକ୍ ହେଇକି ଅଛି, ମାନେ ପୁରା ବନ୍ଦ ହେଇକି ଅଛି, ଟୋଟାଲି ମାନେ ନାକ ଫିଟୁନି, ଏତେ ଜୋରରେ ନାକ ମାନେ ପୁରା ଜାମ୍ ହେଇକି ଅଛି, ଭଲ ଲାଗୁନି ଜମା ବି। ଆଉ କ'ଣ କହିବି, ତ ଏବେ ଯିବି ବାସନ ଫାସନ ଟିକେ, ବାସନ ବି ମାନେ ଲଞ୍ଚ କରିକି ସେମିତି ହିଁ ପଡ଼ିଛି, ବାସନ ତକକୁ ମାନେ ମୁଁ ରଖିନି, ଯେମିତି ସେମିତି ଯାହା ହେଇକି ପଡ଼ିଛି। ଆଉ କ'ଣ ଜାନିଆ, ଡିନର୍ ବି ପ୍ରିପାରେସନ୍ କରିପାରିବି କି ନାହିଁ, କାହିଁକିନା ଭଲ ହିଁ ଲାଗୁନି, ଟୋଟାଲି ମୋତେ କିଛି ଭଲ ଲାଗୁନି, ଅଜିବ୍ ଟାଇପ୍ର ଲାଗୁଛି। ମାନେ ଚାଲି ୟାର ସବୁ କିଛି ସହି ହୁଏ, କିନ୍ତୁ ମାନେ ଥଣ୍ଡା ଫଣ୍ଡା ହେଲେ ନାକ ଫାକ ଜାମ ହେଇଗଲେ, ଏଇଟା ଯେମିତି ମୋର ଗୋଟେ କଦୁ ଟାଇପ୍ର ଏଇଠି ହେଇଛି, ମାନେ ଏମିତି ନାକଟା ପୁରା ଏମିତି ହେଇଯାଇଛି, ମଝିରେ ଗୋଟେ ଦାଗ ପଡ଼ିଯାଇଛି। ଆଉ ଯେତେବେଳେ ମେହେନ୍ଦି ଏମିତି ଅଧା ଅଧା ଛାଡ଼ିଯାଏ, ଇଏ ଗୋଟେ ଅଜିବ୍ ଟାଇପ୍ର ଲାଗେ। ସେଠି ପ୍ରତି ଚାଲନ୍ତୁ ଫଟାଫଟ ବାସନ ତକକୁ ମୁଁ କ୍ଲିନ୍ କରିଦିଏ, ତା'ପରେ ଯିବି ସନ୍ଧ୍ୟା ଦେବା ପାଇଁ, କାହିଁକିନା ଲେଟ୍ ହେଇଗଲାଣି, ପାଞ୍ଚଟା ବାଜିବ, ପାଞ୍ଚଟା ବାଜିଲେ ତ ପୁରା ଅନ୍ଧାର ହେଇଯାଉଛି। ଫଟାଫଟ ଚାଲନ୍ତୁ କାମ ସବୁ ସାରିଦେବା, କାନ ବି ମୋର ବନ୍ଦ ହେଇଯାଉଛି, କ'ଣ କ'ଣ ହେଉଛି, ଓ ଗଡ଼୍। ତ ଘରେ ଯାହା ବି ଥିଲା ସଫାସଫି କରିବାର, ଆଉ ମୁଁ ଆକ୍ଚୁଆଲି ବର୍ତ୍ତମାନ ସଫାସଫି କିଛି ବି ଆଉ କରିପାରିଲିନି, ଆପଣମାନଙ୍କ ସହିତ କଥା ହେଲି, ଖାଲି ଚା ଟିକେ ବନେଇକି ପିଇଦେଲି। ସେତିକି ଭିତରେ ଦେଖିଲା ବେଳେ ପୁରା ଅନ୍ଧାର ହେଇଗଲାଣି, ତ ମୋତେ ଲାଗିଲା ନାହିଁ ଆଗରେ ଚାହେ ସନ୍ଧ୍ୟା ଦେଇଦିଏ। ତ ଆମର ଏମିତି ପ୍ରୋସେସ୍ ଥାଏ କି ମାନେ ମୁଁ ଜାଣିନି ସମସ୍ତଙ୍କର ଏଇଟା ଥିବ କି ନାହିଁ, ପୂଜା ସନ୍ଧ୍ୟା ପୂଜା ଯେଉଁ ଆମେ ସନ୍ଧ୍ୟା ଦେଉ, ତା ଆଗରୁ ଠାକୁରଙ୍କ ପାଖରେ ଯାହା ବି ଫୁଲ ଚଢ଼ିଥାଏ ସକାଳୁ, ତାକୁ ମାନେ ହଟାଇ ଦିଆଯାଏ। ତା'ପରେ ଦୀପ ଧୂପ ଯେମିତି ସମସ୍ତଙ୍କର ଦିଅନ୍ତି ସେମିତି ହିଁ ଦିଅନ୍ତି। ଆଉ ଏଇ ପଟ୍ଟା ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖିଥିଲି ନା, କେବେ ଆଣିଥିଲି, ଗଲା ମାସରେ ବୋଧେ ଆଣିଥିଲି। ଲିଟରାଲି ୟାର ଏଇ ପଟ୍ ଆଣିଲା ପରେ ମୋତେ ବହୁତ ହେଲ୍ପ ହେଲା। ଆଉ ମୋର ବ୍ୟାକ୍ ସାଇଡ଼୍ରେ ସବୁ ମୋର ଲୁଗାପଟା ଶୁଖୁଛି, ଏଇଠୁ ଦେଖାଯାଉଥିବ, କାହିଁକିନା ମୋତେ ଯେହେତୁ ଦେହ ହିଁ ଭଲ ନଥିଲା, ଆଉ ଛାତ ଉପରକୁ ଯାଇକି ମୋତେ ଲୁଗା ଶୁଖାଇବାର ହିମ୍ମତ ନଥିଲା, ସୋ ଦେଟ୍ ମୁଁ ଏଠି ଶୁଖାଇଦେଲି। ଆଉ ତ ଏବେ ମୁଁ ମୋର ଦୀପ ଧୂପ ସଜାଡ଼ି ସାରିଲିଣି, ଏବେ ଝୁଣା ମୁଁ ପ୍ରାୟ ଦିଏ, ଡେଲି ବେସିକ୍ରେ ପ୍ରାୟ ଦିଏ, ତ ଝୁଣା ସଜାଡ଼ି ଦେଉଛି। ଝୁଣା ସଜାଡ଼ି ସାରିଲା ପରେ ହନୁମାନ ଆରତୀ ଟିକେ ମୁଁ କରେ ଡେଲି, ଏବେ କରୁଛି, ମନର ବହୁତ ଶାନ୍ତି ଲାଗେ, ତ ସେଥିପାଇଁ। ତା'ପରେ ବ୍ଲଗ୍ ଏଣ୍ଡ, ଆଉ କ'ଣ ଆଉ କିଛି ଦେଖାଇ ପାରିଲିନି, ବିକଜ୍ ମୋତେ ଟୋଟାଲି ବି ଭଲ ଲାଗୁନଥିଲା, ସୋ ଦେଟ୍ ଆଉ ମାନେ କିଛି ବି ଆପଣମାନଙ୍କ ସହିତ ସେୟାର କରିନି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଫର୍ ସିଓର ଲାଇକ୍ ସେୟାର କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ, ସି ୟୁ ଏଗେନ୍, ବାଏ ବାଏ, ଟାଟା। ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିକି ଯିବେ।
कहला के जाके बल से गिरिवर कापे रोग दोष भय निकट न झापे अन्यरि पुत्र महावर दाई संतन के प्रभु सदा सहाय देवी रघुनाथ पठाए लंक जारी सी सुथि लाए लंका सीकट समुद्र सिखाए जात पवन सुत भारन लाई लंका जारी असुर सब मारे सिया राम के काज संवार लखमण मूर्छित पर धरणई पे आनि सजीवन प्राण नौबारे पैठ पतल तोरी जमकारे अहि रावण की भोज उखारे भायं भोज असुर दल मारे दहिनी भुजा संत जन तारे सुर नर मुनि आरती उतारे जय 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 हनुमान जय उचर गंजन धार कपूर ले आय आरती करत अंजन माई जो हनुमान जी की आरती गावे सोभई कंठ अमर पद पावे लंका भी द्वेषा की रघुराई तुलसीदास स्वामी कीर्ति गाय थे हनुमान आरती समाप्तं जय वीर जय बजरंग बली की जय।